ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସସ୍ମିତା ପଣ୍ଡା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଟିକିଏ ଭାବନ୍ତୁନି, ଜନ୍ମ ଆପଣଙ୍କ ହାତରେ ଥିଲା ନା ମୃତ୍ୟୁ ଆପଣଙ୍କ ହାତରେ ଥିଲା? এই ଘୂର୍ଣ୍ଣମୟ ପୃଥିବୀରେ ଆପଣଙ୍କୁ ଜୀବନ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ଭିତରେ କୋଉଠି ଠିଆ କରିଦେଇଛି ଏ ଜୀବନ। ନା ଆପଣ ଜାଣନ୍ତି ନା ମୁଁ ଜାଣେ ଏହାର ଅନ୍ତ କ'ଣ। କର୍ମର ଅଧୀନ ଏ ମଣିଷ, କର୍ତ୍ତବ୍ୟର ବୋଝ ତାକୁ କାଠ ଖଣ୍ଡି ପରି ନଚାଏ। ତେବେ ପ୍ରଶ୍ନ, ମଣିଷ କ'ଣ ରବଟ? ଆଗରୁ ସବୁ ଲୋଡିଂ କରିକି ଆସିଥାଏ। ତେବେ ଏ ଇମୋସନ କ'ଣ? ୟା ମାନେ କ'ଣ? ଅଛି ନା? ତାର ଅର୍ଥ ଆଗରୁ କିଛି ଧରି ଆସିଛନ୍ତି, ଆଉ କିଛି ଯୋଡ଼ି ନେଇକି ଆର ଜନ୍ମ ପାଇଁ ଯିବେ। ୟା ଭିତରେ ଏଇ ଯୋଉ କଞ୍ଚା ଫଳ ଖାଇବାର ଶୀଘ୍ରତା ଆମକୁ ଇମୋସନ ସହିତ ଯୋଡ଼ି ଦିଏ। ଉଦାହରଣ କହିବି, ଶ୍ରାବଣ ମାସ ଚାଲିଛି, କୃଷକ ଚାଷ କାମ ଆରମ୍ଭ କରିଦେଲେଣି। ଭଲ ଅମଳ ପାଇଁ ତାକୁ ଏକ ବିଧି ଭିତରେ ଯିବାକୁ ପଡ଼ିବ। ମଞ୍ଜି ପୋତିଲା କ୍ଷଣି ଚାଉଳ ବାହାରି ପଡ଼ିବନି ତ? ସେଥିପାଇଁ ଧୈର୍ଯ୍ୟ ସହ ଅପେକ୍ଷା, ସୁଚାରୁ ରଣନୀତି ଗ୍ରହଣ କରି କୋଟିଏ ମିଳିବ ତାପରେ ଯାଇକି। ଠିକ୍ ସେହିପରି ମଣିଷ ବୀଜ ବୁଣି ଭଲ ମନ୍ଦର ନିଜ ବୁଦ୍ଧି ବଳ ଭାବନା ସହ ସବୁଥିରେ ଫଳ ମିଳିବ ଏଇଟା ସୁନିଶ୍ଚିତ। କିନ୍ତୁ ଯିଏ ନାମ ମାନ ସମ୍ମାନ ପାଇଁ କର୍ମ କରନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ଦରକାର। ଆଜିକାଲି 2 ସେକେଣ୍ଡରେ ରେଜଲ୍ଟ ଆସିଯାଉ, ମୋ କର୍ମ ଦ୍ୱାରା ସମ୍ମାନ ମିଳୁ, ମୋ ପରିବାର, ମୋ ଅଫିସ ଷ୍ଟାଫ, ଏମିତିକି ସାରା ବିଶ୍ୱ ମୋର ଜୟଗାନ କରୁ, ଏକୁ କହନ୍ତି ଅଭିମାନ। ଅର୍ଥାତ୍ ଫାଷ୍ଟ ଫୁଡ ପରି ଟେଷ୍ଟି କିନ୍ତୁ ହାର୍ମଫୁଲ। କେତେ ଲୋକ ଅଛନ୍ତି କର୍ମ କରିଚାଲିଥାନ୍ତି, କିନ୍ତୁ କିଛି ଫଳ ମିଳେନି ତାଙ୍କୁ। କେହି ତାଙ୍କୁ ଚିହ୍ନି ନଥାନ୍ତି, ପଚାରି ନଥାନ୍ତି, କିନ୍ତୁ ସେ ତାଙ୍କର 100% ଦେଇ ଚାଲିଥାନ୍ତି। ତାଙ୍କୁ ମିଳେ କ'ଣ ଜାଣନ୍ତି? ଆତ୍ମସନ୍ତୋଷ, ଯୋଉଠି ନିହାତି ଦରକାର ମଣିଷ ପାଇଁ। ମଞ୍ଜି ସେ ବି ପୋତନ୍ତି ଏବଂ ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରନ୍ତି। ତାଙ୍କ କର୍ମ ଅବଶ୍ୟ ମାନ ସମ୍ମାନ ନ ଦେଇ ପାରିଥାଉ, ହେଲେ ବଡ଼ ଅଭିମାନୀଙ୍କ ମୁଣ୍ଡ ତାଙ୍କ ଗୋଡ଼ ତଳେ ନଇଁ ପଡ଼େ। ତାଙ୍କ ଚରିତ୍ର ଲୋକଙ୍କ ପାଇଁ ଆଦର୍ଶ ବନିଯାଏ। ତାଙ୍କ ଜୀବନ ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଉ ଏକ କାହାଣୀ ବନିଯାଏ। ଅସୁବିଧାରେ ପଡ଼ିଲା କ୍ଷଣି ମଣିଷ ତାଙ୍କୁ ହିଁ ବେଶୀ ମନରେ ପକାନ୍ତି, ଉଦାହରଣ ଦିଅନ୍ତି, ସେ ରୋଲ ମଡେଲର ବନିଯାନ୍ତି। ଏକୁ କହନ୍ତି ଅସଲି ପ୍ରାପ୍ତି। ମନରେ ପଡ଼େ ଗୋଟେ ଲାଇନ୍, ରୁଟି ଦେଖି କୁକୁର ହଲୁଥାଏ, ଟଙ୍କା ଦେଖି ଲୋଭୀ। ଝୋପଡ଼ିରେ ରହୁଥିବା ଲୋକ ଖୋପଡ଼ି କଥା ବୁଝେନି। ଝୋପଡ଼ିରେ ରହୁଥିବା ଲୋକ ଖୋପଡ଼ି କଥା ବୁଝେନି। ସିନ୍ଦୁକରେ ବନ୍ଧୁକ ରଖୁଥିବା ଲୋକକୁ ଅଇନା ସତ କହେନି।